ତମେ ତାମାନେ ତମ ବିଷୟରେ ମୁଁ ଯାହା ସବୁ ଶୁଣିଥିଲି ସେ ସବୁ ସତ। ନା ନା ସେ ସବୁ କିଛି ସତ ନୁହଁ, ସେ ସବୁ ମିଛ। ମାନେ ତମେ ଯୋଉଟା ଶୁଣିଥିଲ ସେଟା ମିଛ। ମାନେ ଏଇଟା କାହାର? ନାଇଁ ଏଇଟା ମୋ ବୋଉର। ତମ ବୋଉଙ୍କର? ତାମାନେ କଣ ତମ ବାପା ଏବେ ବି ବଂଶ ବିସ୍ତାର କରିବାରେ ଲିପ୍ତ? ଆରେ ବା ବା ଧନ୍ୟ। ତମ ବାପାଙ୍କୁ ତ ମଣିଷ କହିବା କଥା ନୁହଁ, ତାଙ୍କୁ ଦେବତା ବି କୁହାଯିବନି, ତାଙ୍କୁ ତ ଡାଇରେକ୍ଟ କୁହାଯିବ ରାଜା ଗୋବିନ୍ଦ ଚନ୍ଦ୍ରଙ୍କର ସ୍ୱୟଂ ବଂଶଧର। ଆକ୍ଚୁଆଲି ମୋ ବାପା ଟିକେ ସ୍ନେହୀ। ସ୍ନେହୀ? ଆକୁ ସ୍ନେହ କୁହନ୍ତିନି, ୟାକୁ କୁହନ୍ତି ତମ ବାପାଙ୍କର ଗଲୁଆମି। ଆଉ ଏ ବୟସରେ ଏଇଟା ତମ ବୋଉଙ୍କର? ତମ ବୋଉଙ୍କର ଯଦି ଏଇଟା ତ ତମ ଡାଇରେକ୍ଟ ତମ ଘରକୁ ଯିବା କଥା। ଇଏ କାଳିଆ ଘରଟି ଏଠି କଣ କରୁଛି? ନାଇଁ ମାନେ ଏଇଟା ମୋ ଦିଦିର। ଭାଉଜଙ୍କର?